ଜୟ ଭୋଳେନାଥ। ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ହୁମା ମନ୍ଦିରର ଅଲୌକିକ ଆଉ ଗୁପ୍ତ ରହସ୍ୟ ବିଷୟରେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ହୁମା ମନ୍ଦିର ବକ୍ର ହେଲା କିପରି। ସତରେ କ'ଣ ହୁଡ଼ୁ ମାଛକୁ କାଟି ଖାଇଲେ ପ୍ରସ୍ତର ପାଲଟି ଯାଉଛନ୍ତି ସାଧାରଣ ମଣିଷ? ହୁମା ମନ୍ଦିରକୁ ପ୍ରଭୁ ଶିବଶଙ୍କର ଆସିଲେ କିପରି? କେମିତି ହେଲା ହୁମା ମନ୍ଦିରର ନିର୍ମାଣ? ଆସନ୍ତୁ ଜାଣିବା। ଆସନ୍ତୁ ଜାଣିବା ହୁମା ମନ୍ଦିରର କିଛି ଗୁପ୍ତ ଆଉ ଅଲୌକିକ କାହାଣୀ ବିଷୟରେ। ସମ୍ବଲପୁର ଜିଲ୍ଲା ମହାନଦୀ ତଟ ଦେଶରେ ଅବସ୍ଥିତ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କର ଅବସ୍ଥିତ ହୁମା ବକ୍ର ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଶିବଶଙ୍କର ବିମଳେଶ୍ୱର ନାମରେ ପୂଜାର୍ଚ୍ଚନା ପାଉଛନ୍ତି। ଏହି ମନ୍ଦିରକୁ ନେଇ ଅନେକ ଐତିହାସିକ ତଥା ପୌରାଣିକ ମତ ରହିଅଛି। ପୌରାଣିକ ମତ ଅନୁସାରେ ଥରେ ପ୍ରଭୁ ଶିବଶଙ୍କର ଆଉ ମାତା ପାର୍ବତୀ ସ୍ୱର୍ଗକୁ ଭ୍ରମଣ କରିବା ପାଇଁ ଯାଇଥିଲେ। ସେଠାକାର ଦେବାଦେବୀମାନେ ପ୍ରଭୁ ଶିବଶଙ୍କର ଓ ମାତା ପାର୍ବତୀଙ୍କୁ ନେଇ ଇନ୍ଦ୍ରଦେବଙ୍କ ରାଜମହଲରେ ନେଇ ଉପବିଷ୍ଟ କରାଇଥିଲେ। ଏହାପରେ ଇନ୍ଦ୍ରଦେବଙ୍କ ପତ୍ନୀ ଅର୍ଥାତ୍ ଅଛି ସୁନାଥାଳିରେ ପାରିଜାତ ଫୁଲ ଆଣି ମାତା ପାର୍ବତୀଙ୍କ ଗଭାରେ ସଜାଇ ଦେଇଥିଲେ, ଯାହାକୁ ଦେଖି ମାତା ପାର୍ବତୀ ଅତ୍ୟନ୍ତ ଖୁସି ହୋଇଗଲେ। ଏହାପରେ ଅନେକ କଥାବାର୍ତ୍ତା ପରେ ପ୍ରଭୁ ଶିବଶଙ୍କର ଓ ମାତା ପାର୍ବତୀ ସେହି ସ୍ଥାନରୁ ବିଦାୟ ଗ୍ରହଣ କଲେ ଆଉ ବିଦାୟ ନେଲେ। ଯେତେବେଳେ ମାତା ପାର୍ବତୀ ଆଉ ଶିବଶଙ୍କର ଫେରୁଥାନ୍ତି, ବାଟରେ ମାତା ପାର୍ବତୀଙ୍କ ଗଭାରେ ସ୍ୱର୍ଗର ପାରିଜାତ ଫୁଲ ଦେଖି ଶିବଶଙ୍କର କପଟ କରନ୍ତି ଆଉ ପ୍ରଭୁ ଶିବଶଙ୍କର କପଟ କରି ନିଜର ଜଟାରୁ ଖଣ୍ଡେ ଜଟା ଛିଣ୍ଡାଇ ଆଣେ। ସେହି ଜଟାକୁ ଆଠ ଭାଗ କରି ଆଠଟି ସ୍ଥାନକୁ ଫିଙ୍ଗିଦେଲେ। ସେହି ଆଠଟି ଜଟା ଆସି ମହିମଣ୍ଡଳର ଆଠଟି ସ୍ଥାନରେ ପଡ଼ିଲା। ସେହି ଆଠଟି ସ୍ଥାନ ମଧ୍ୟରୁ ହୁମା ମଧ୍ୟ ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ କି ପ୍ରଭୁ ଶିବଶଙ୍କର ଲିଙ୍ଗ ପ୍ରକଟ ହୋଇଥିଲା। ଏବଂ ଯେଉଁ ଆଠଟି ଜାଗାରେ ସେହି ଶିବଲିଙ୍ଗ ପ୍ରକଟ ହୋଇଥିଲା ସେହି ସ୍ଥାନକୁ ଅଷ୍ଟଲିଙ୍ଗ ବୋଲି ବା ଅଷ୍ଟ ଜ୍ୟୋତିର୍ଲିଙ୍ଗ ବୋଲି ଜଣାଯାଉଅଛି। ଏହା ଥିଲା ପୌରାଣିକ ମତ। ହେଲେ ପ୍ରଭୁ ଶିବଲିଙ୍ଗର ସନ୍ଧାନ ଏବଂ ମନ୍ଦିର ପ୍ରତିଷ୍ଠା କିପରି ହୋଇଥିଲା, କ'ଣ ରହିଛି ଏହାର ଗୁପ୍ତ ରହସ୍ୟ ବା ଐତିହାସିକ ମତ? ଥରେ ବରଗଡ଼ ଜିଲ୍ଲା ଭାଇରାଲ ବ୍ଲକର ଅବଙ୍ଗା ନାମକ ଏକ ଗ୍ରାମରେ ହୋତା ପରିବାରର ଅନେକ ବଳଦ ଏବଂ ଗାଈ ଥିଲେ। ତାଙ୍କର ଗାଈ ଚରାଇବା ପାଇଁ ତାଙ୍କର ଏକ ଗାଈ ଚରାଳି ରହିଥିଲେ। ସେହି ଗାଈ ଚରାଳି ପ୍ରତ୍ୟହ ସକାଳୁ ଉଠି ମହାନଦୀ ତଟ ଦେଶକୁ ସେହି ଗାଈମାନଙ୍କୁ ଚରାଇବା ପାଇଁ ନେଇ ଯାଉଥିଲେ ଏବଂ ସନ୍ଧ୍ୟା ହେବା ପୂର୍ବରୁ ସେହି ଗାଈମାନଙ୍କୁ ଆଣି ହୋତାବାବୁଙ୍କ ଗୁହାଳେ ଢୁକାଉଥିଲେ ବା ବାନ୍ଧୁଥିଲେ। କିନ୍ତୁ ଏମିତି ଅନେକ ଦିନ ପରେ ଥରେ ଦିନେ ହୋତାବାବୁ ଅନୁମାନ କଲେ ଯେ ସେହି ଗାଈମାନଙ୍କର କ୍ଷୀର ଦେବାର ପରିମାଣ ଆପେ ଆପେ କାହିଁକି କମିଯାଉଛି। ସେ ହୋତାବାବୁ ପ୍ରଥମେ ସେ ଗାଈ ଚରାଳିକୁ ପ୍ରଥମେ ସନ୍ଦେହ କଲେ ଏବଂ ସେ ଗାଈ ଚରାଳିକୁ ଡାକି ତାକୁ ପ୍ରଶ୍ନ କଲେ, ହେ ଗାଈ ଚରାଳି, ଆମ୍ଭ ଗାଈମାନଙ୍କର ଗୋରସ ଦେବାର ପରିମାଣ କାହିଁ ପାଇଁ କମି କମି ଯାଉଛି? ସେ ଗାଈ ଚରାଳି ଜଣକ କହିଲେ, ଆହେ ହୋତାବାବୁ, ମୁଁ କେବଳ ଜଣେ ସାଧାରଣ ଗାଈ ଚରାଳି, ମୁଁ ଆପଣଙ୍କ ଗାଈକୁ ନେଇ ଚରାଇବି ଆଉ ସନ୍ଧ୍ୟା ହେଲେ ଆଣିକି ତାକୁ ଗୁହାଳେ ବାନ୍ଧିଦେବି, ଆଉ ଗାଈର ଗୋରସ କୁଆଡ଼େ ଗଲା ମୁଁ କିପରି ଜାଣିବି? ଏହାପରେ ହୋତାବାବୁ ନିଜେ ଜାଣିବାକୁ ଚେଷ୍ଟା କଲେ ଗାଈର ଗୋରସ ଦେବାର ପରିମାଣ କେତେବେଳେ ଆଉ କାହିଁକି କିପରି କମିଯାଉଛି ଏବଂ ଶେଷରେ ସେ ନିଜେ ଗାଈ ଚରୁଆଳି ହୋଇ ଗାଈ ସାଙ୍ଗରେ ଗୋଠରେ ଗଲେ, ସେହି ମହାନଦୀର ତଟଦେଶକୁ ଛୁଟିଗଲେ ଏବଂ ଗାଈମାନଙ୍କୁ ଚରାଇବାକୁ ଲାଗିଲେ। ଦେଖିଲେ ଗୋଟିଏ ଗାଈ ଗୋଟିଏ ପ୍ରସ୍ତରକୁ ଯାଇ ନିଜର ଗୋରସ ଢାଳୁଅଛି, ଅର୍ଥାତ୍ ସେହି ଗୋରସଟି ଆପେ ଆପେ ସେହି ପଥର ଉପରେ ଝରିଯାଉଛି। ଏହା ଦେଖି ହୋତାବାବୁ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ଭାବିଲେ, ଏହା କି ଆଶ୍ଚର୍ଯ୍ୟର କଥା, ଏବଂ ଗୋଟିଏ ସାଧାରଣ ପଥର ଉପରେ ଗାଈଟି ନିଜେ ନିଜେ ଆସି ଆପେ ଆପେ କିପରି ଗୋରସକୁ ଢାଳୁଅଛି। ଏବଂ ହୋତାବାବୁ ନିଜେ ଯାଇ ସେ ପ୍ରସ୍ତରକୁ ଦେଖିଲେ ଆଉ ଦେଖିଲେ ଯେ ସେ ପ୍ରସ୍ତରଟି କୌଣସି ସାଧାରଣ ପଥର ନୁହେଁ, ଆଉ ସେଇ ପଥରଟି ଦେଖିବାକୁ ପ୍ରଭୁ ଶିବଲିଙ୍ଗ ପ୍ରଭୁ ଶିବଙ୍କର ଲିଙ୍ଗ ଭଳି ଶିବଲିଙ୍ଗ ଆକୃତିର, ଓ ସେ ସେହି ସ୍ଥାନରେ ଶିବଲିଙ୍ଗକୁ ଦେଖି ମୁଣ୍ଡିଆଟିଏ ମାରି ସେ ଗାଈକୁ ଧରି ଗୁହାଳକୁ ଫେରିଲେ। ଏମିତି ଅନେକ ଦିନ ବିତିଗଲା ଏବଂ ସେ ଶିବଶଙ୍କରଙ୍କୁ ଗୁପ୍ତ ଭାବରେ ପ୍ରତ୍ୟହ ପୂଜା କରିବାକୁ ଲାଗିଲେ ଏବଂ ପ୍ରଭୁ ଶିବଶଙ୍କରଙ୍କର କୃପା ମଧ୍ୟ ଲାଭ କଲେ। ଶେଷରେ ଏସବୁର କଥା ସମ୍ବଲପୁରର ରାଜା ବଳରାମ ଦେବଙ୍କ ପାଖକୁ
ବା ତାଙ୍କ କାନକୁ ଏସବୁ ଖବର ଯାଇ ପହଞ୍ଚିଲା। ପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କରିବା ପାଇଁ ସମ୍ବଲପୁରର ମହାରାଜ ଅର୍ଥାତ୍ ବଳରାମ ଦେବ ସେଠାକୁ ଦୌଡ଼ିଗଲେ। ପ୍ରଭୁ ଶିବଶଙ୍କରଙ୍କର ଭବ୍ୟ ଶିବଲିଙ୍ଗ ପ୍ରସ୍ଫୁଟିତ ହୋଇଛି। ସମସ୍ତ ସ୍ଥିତିକୁ ସେ ଅନୁଧ୍ୟାନ କଲେ। ଅନେକ ଦିନ ପର୍ଯ୍ୟନ୍ତ ସେ ପ୍ରଭୁ ଶିବଶଙ୍କରଙ୍କର ସେହି ଶିବଲିଙ୍ଗରେ ବହୁ ବଡ଼ ଆଡ଼ମ୍ବରରେ ସେ ପୂଜା ଅର୍ଚ୍ଚନା ମଧ୍ୟ କଲେ। ଦିନେ ରାତ୍ର ଭୋଜନ ସାରି ସେ ଶୟନ କରିବାକୁ ଶୟନ କକ୍ଷକୁ ଗଲେ। ଠିକ୍ ଶୋଇଥିବା ସମୟରେ ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ଆସି ମହାଦେବ ବା ଶିବଶଙ୍କର କହିଗଲେ କେତୋଟି ବାକ୍ୟ। ବାକ୍ୟଗୁଡ଼ିକ ହେଲା, ହେ ରାଜା ବଳରାମ ଦେବ, ମହାନଦୀ ତଟ ଦେଶରେ ମୋର ଏକ ଭବ୍ୟ ଶିବଲିଙ୍ଗ ପ୍ରସ୍ଫୁଟିତ ହୋଇଛି, ଯେଉଁ ସ୍ଥାନକୁ ତୁ ସର୍ବଦା ବା ସବୁଦିନ ପୂଜା ଅର୍ଚ୍ଚନା କରିବାକୁ ଯାଉଅଛୁ। ସେହି ସ୍ଥାନରେ ମୋର ଗୋଟିଏ ଭବ୍ୟ ମନ୍ଦିରଟିଏ ନିର୍ମାଣ କର। ଏହାପରେ ପ୍ରଭୁ ଶିବଶଙ୍କର ସ୍ୱପ୍ନରୁ ଚାଲିଗଲେ। ସ୍ୱପ୍ନ ଶେଷ ହେଲା। ରାଜା ନିଦରୁ ଉଠି ସମସ୍ତ ମନ୍ତ୍ରୀମଣ୍ଡଳକୁ ଡାକିଲେ। ମନ୍ଦିର ନିର୍ମାଣ କିପରି ଭାବରେ ଯଥାଶୀଘ୍ର ହୋଇପାରିବ ସେ ସେଥିପାଇଁ ଅନେକ ଯୋଜନା ଓ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ କଲେ। ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ଏହାପରେ ଅନେକ ଦିନ ବିତିଗଲା। ମନ୍ଦିର କାର୍ଯ୍ୟ ଶେଷ ମଧ୍ୟ ହେଲା। ସେହିଦିନଠାରୁ ସେହି ସ୍ଥାନରେ ପ୍ରଭୁ ଶିବଶଙ୍କରଙ୍କ ଲିଙ୍ଗକୁ ପୂଜା ଅର୍ଚ୍ଚନା କରାଯାଉଛି। କିନ୍ତୁ ସେହି ସ୍ଥାନକୁ ହୁମା ଭାବରେ ନାମକରଣ କିପରି କରାଗଲା? ଏହି ହୁମା ଶବ୍ଦର ଅର୍ଥ କ'ଣ? ସାଧାରଣତଃ ଆପଣମାନେ ଜାଣିଥିବେ, ଗାଈ ଅର୍ଥାତ୍ ବଳଦର ଶବ୍ଦ ହୁମା ହୁମା ଏହିପରି ଶବ୍ଦ ସେମାନେ ଉଚ୍ଚାରଣ କରିଥାନ୍ତି। ସେହି ହୁମା ହୁମାରୁ ମନ୍ଦିରର ନାମକରଣ ହୁମା ବୋଲି ରଖାଗଲା। ଏ ଥିଲା ମନ୍ଦିରର ନିର୍ମାଣ ଓ ନାମକରଣର ଗୁପ୍ତ ରହସ୍ୟ। ଲୋକକଥା ଅନୁସାରେ ଥରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ମାଛ ଧରିବାକୁ ହୁମା ମନ୍ଦିର ନିକଟସ୍ଥ ସେହି ନଦୀକୁ ଯାଇଥିଲେ। ଜାଲ ବିଛାଇ ମାଛ ଧରିବା ପାଇଁ ଚେଷ୍ଟା କରୁଥିଲେ। ଅନେକ ଚେଷ୍ଟା ଏବଂ ପ୍ରଚେଷ୍ଟା ପରେ ସେ ଗୋଟିଏ ହେଲେ ମାଛ ଧରିପାରିଲେ ନାହିଁ। ଶେଷରେ ସେମାନେ ଆସି ହୁମା ମନ୍ଦିର ନିକଟସ୍ଥ ହୁଡ଼ୁ ମାଛକୁ ଧରିବା ପାଇଁ ଚେଷ୍ଟା କଲେ। ହୁଡ଼ୁ ମାଛ ଧରି ସେ ମହିଳା ଜଣକ ପନିକିରେ କାଟିବାକୁ ଲାଗିଲେ। ଯେତେବେଳେ ସେ ପନିକିରେ ସେ ମାଛଟିକୁ କାଟିବାରେ ଲାଗିଲେ, ସେହି ଉକ୍ତ ମହିଳା ଜଣକ ସେହି ସ୍ଥାନରେ ହିଁ ପ୍ରସ୍ତର ପାଲଟିଗଲେ। ଆଜି ମଧ୍ୟ ସେହି ପ୍ରସ୍ତର ହୁମା ମନ୍ଦିର ନିକଟରେ କୌଣସି ଏକ ସ୍ଥାନରେ ଶୋଭା ପାଉଅଛି। ଏ ଥିଲା ହୁମା ମନ୍ଦିରର କିଛି ଗୁପ୍ତ ରହସ୍ୟ। କିନ୍ତୁ ଆମର ଅନ୍ୟ ଏକ ପ୍ରଶ୍ନ ଥିଲା, ହୁମା ମନ୍ଦିର ବକ୍ର ହେଲା କିପରି? କିଛି ଇତିହାସକାରଙ୍କ ମତରେ ମନ୍ଦିରଟିକୁ ଯେତେବେଳେ ନିର୍ମାଣ କରାଗଲା, ଅର୍ଥାତ୍ ବଳରାମ ଦେବ ଯେତେବେଳେ ମନ୍ଦିରଟିକୁ ନିର୍ମାଣ କରିଥିଲେ, ନିର୍ମାଣ ବେଳଠୁ ହିଁ ମନ୍ଦିରଟିକୁ ବକ୍ର କରାଯାଇଥିଲା। କାରଣ ସବୁ ପ୍ରକାର ବନ୍ୟାକୁ ମନ୍ଦିରଟି ସାମ୍ନା କରିପାରିବ। ଆଉ କେତେ ବୈଜ୍ଞାନିକମାନେ କୁହନ୍ତି, ଥରେ ଗୋଟିଏ ବଡ଼ ଧରଣର ବାତ୍ୟା ଆସି ମନ୍ଦିରର ସ୍ଥଳଭାଗରେ ଥିବା ମାଟି ଅଂଶକୁ ପ୍ରଭାବ ପକାଇ ଧୀରେ ଧୀରେ ମନ୍ଦିରର ନାଭି ଦେଶ ବକ୍ର ହୋଇଯାଇଥିଲା। ଏ ଥିଲା ହୁମା ମନ୍ଦିରର କିଛି ଗୁପ୍ତ ରହସ୍ୟ। ଏହିପରି ଅନେକ ମନ୍ଦିରର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଗୁପ୍ତ ଓ ଅଲୌକିକ କାହାଣୀ ବିଷୟରେ ଜାଣିବା ପାଇଁ ହେଲେ ଆମର ଚ୍ୟାନେଲ ଲିନା ଆଣ୍ଡ ସାନୁ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବ। ତାହେଲେ ରହୁଛି ସାଙ୍ଗମାନେ, ଜୟ ଭୋଳେନାଥ।